ବର୍ଷା ଘରକୁ ପହଞ୍ଚିଛି, କ'ଣ ହେଲା ହେଠେ ମାର୍କେଟରେ ଥିଲା କିଛି ବୋଲେ କିଛି ବୋଲେ କିଛି ତା ପଟରେ ଚେଞ୍ଜେସ୍ ନଥିଲା, ଘରକୁ ଘରେ ପାଦ ଦେଇଛି ହ୍ୟାଲୋ ଭାଇ ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଅଛନ୍ତି ନା ଥିବେ ତ। ହଁ, କିନ୍ତୁ ଆମ ଘରେ ଟିକେ ଭଲ ଚାଲିନି, କାରଣ କ'ଣ ନା ଆପଣମାନେ ଦେଖୁଥିବେ କି ଦୁଇ ତିନି ଦିନ ହେଲା ବ୍ଲଗ୍ ଆସୁନଥିଲା, ବ୍ଲଗ୍ ଆସୁନଥିଲା ତାର ରିଜିନ୍ ତ ଅଲଗା, ବଟ୍ କାଲି ରାତି କ'ଣ ହେଇଛି ନା ବର୍ଷାର, ଆମେ ଆକ୍ଚୁଆଲି ମାର୍କେଟରେ ଥିଲୁ କେତେ ରାତି 11 ପାଖାପାଖି, ଆମେ ଅନୁଗୁଳ ମାର୍କେଟରେ ଥିଲୁ ସମସ୍ତେ, ଅଶ୍ୱିନୀ ମୁଁ କାଶିକୁ ସମସ୍ତେ ମାର୍କେଟରେ ଥିଲୁ। ସବୁ ଅଲଗା ଡିସ୍କସନ୍ ଚାଲୁଥିଲା କି କ'ଣ କ'ଣ କରାହେଉଛି କ'ଣ କ'ଣ ନାହିଁ, ସବୁ ଡିସ୍କସନ୍ ଅଲଗା ଚାଲୁଥିଲା, ସେଥିପାଇଁ ମାର୍କେଟରେ ଥିଲୁ ଗୋଟେ ଜାଗାରେ, ବୋଇଥିଲୁ ମୋ ସାଙ୍ଗ ହେରିକା ସମସ୍ତେ ବୋଇଥିଲୁ ଗୋଟେ ଜାଗାରେ। ତାପରେ ସେଠୁ ଆମେ ଘରକୁ ଆକ୍ଚୁଆଲି ଆସିଲୁ, ମାନେ କେତେ 11:30 ପାଖାପାଖି ଘରକୁ ଆସିଲୁ। ଘରକୁ ଆସିଲା ପରେ ଜଷ୍ଟ ବର୍ଷା ଘରକୁ ପହଞ୍ଚିଛି, କ'ଣ ହେଲା ହେଠେ ମାର୍କେଟରେ ଥିଲା କିଛି ବୋଲେ କିଛି ବୋଲେ କିଛି ତା ପଟରେ ଚେଞ୍ଜେସ୍ ନଥିଲା, ଘରକୁ ପହଞ୍ଚିଛି ଜଷ୍ଟ 11:30 ପରେ, ମାନେ ତାକୁ ଏମିତି ସେ ରିଆକ୍ଟ କଲା, ଜଷ୍ଟ ଘରେ ପାଦ ଦେଇଛି ସେ ଏମିତି ରିଆକ୍ଟ କଲା ମୁଣ୍ଡ ଖରାପ, ଯେଉଁଟାକି ଆମେ ଭାବିପାରିନଥିଲୁ। ଏଇ ଟିକେ ପୂର୍ବରୁ 10 ପୂର୍ବରୁ ନର୍ମାଲ ଥିଲା, ଆଉ ଏବେ କ'ଣ ପାଇଁ ଏମିତି ରିଆକ୍ଟ କରୁଛି? ସେଇଟା ଆକ୍ଚୁଆଲି କ'ଣ ହେଲା ତା ସହ ନା, ସେ ତା ବଡ଼ିରେ ସଡନ୍ ଟେମ୍ପରେଚର 100+, ମୋତେ ତ ଲାଗୁଥିଲା କାଲି ରାତିରେ 104 ଭଳିଆ ଥିବ ଟେମ୍ପରେଚର, ଆଉ ରାତିଟା ସାରା ସେଇ 104 ଭଳିଆ ଟେମ୍ପରେଚର ରହିଛି, ଆଉ ତାକୁ ପ୍ରବଳ ଶୀତ କଲା, ସବୁ କଲା, ବାନ୍ତି ପ୍ରବଳ ସବୁ, ମାନେ ମୁଣ୍ଡ ଖରାପ କାଲିକି ରାତିଟା ସାରା, ବାପା ମା ମାନେ ଘରର ପରିବାରର କେହି ବି ଶୋଇନାହାନ୍ତି, ତା ଚକରରେ ସମସ୍ତେ ତା ପାଖରେ ଥିଲେ। ଆଉ ସକାଳୁ ସକାଳୁ ମୁଇଁ ଆଉ ଲେଟ୍ ନ କରନା ତାକୁ ମେଡ଼ିକାଲ ନେଇନା ବୋଲି, ଡକ୍ଟର ବି କହିଲେ କି ଏନେ ସକାଳେ ବି ଯେତେବେଳେ ତାକୁ ନେଇକିନା ଗଲି ମେଡ଼ିକାଲରେ, ଡକ୍ଟର ସେତେବେଳେ ବି କହିଲେ କି 103 ଟେମ୍ପରେଚର ଅଛି, ଆଉ କହିଲେ ଭାଇରାଲ ଫିଭର ହୋଇଥାଇପାରେ। ମୁଁ କହିଲି ସଡନ୍ ଏମିତି ସାର୍, ତ କହିଲେ ନାହିଁ ସିଜିନ୍ ଚେଞ୍ଜ ହେଇଛି ହେଇଥାଇପାରେ, ବଟ୍ ଆଉ କିଛି ଯଦି ଡାଉଟ୍ ଅଛି ମୋତେ ତ କାଇଁ ଲାଗୁନି ଆଉ କିଛି, ତା ମାନେ ଯାହା ବି ଲକ୍ଷଣ ଦେଖାଉଛି କି ଭାଇରାଲ ଫିଭର, ଆଉ ନହେଲେ ନାହିଁ କିଛି ନାହିଁ। ଆଉ ଗୋଟେ କଥା କହିଲେ କି ସେ କିଛି ନା କିଛି ମାନେ ଯେଉଁ ଏବେ ଡାଏଟ୍ କରୁଛି ନା, ମାନେ ଯେଉଁ ପତଳା ହେବ ବୋଲି ଡାଏଟ୍ କରୁଛି, ତ ସେ ଭାତ ଖାଉନି ଆକ୍ଚୁଆଲି, ସକାଳ ଯାକ ଭାତ ଖାଉନି, ରୁଟି ଆଉ ଓଟ୍ସ ଖାଇନା ରହୁଛି, ରୁଟି ଓଟ୍ସ ଆଉ ଯାହା ବି ଧର ଟ୍ରେନର ଯାହା କହିଛନ୍ତି ସେଇ ଅନୁସାରେ ଖାଇନା ରହୁଛି। ତ ତା ବଡ଼ିରେ ଯେଉଁ କ'ଣ କହିଲେ ମନେ ପଡ଼ୁନି, ତା ବଡ଼ିରେ ସେଇ ଜିନିଷଟା କମି ହେଇଯାଉଛି, ତ ତାକୁ ୱିକନେସ୍ ଧରିଦେଉଛି, ଫଡ଼ଗିନି ତା ହ୍ୟୁମିନିଟି ପାୱାର କମିଯାଉଛି, ୱିକନେସ୍ ଧରିଦେଉଛି ଫଡ଼ଗିନି। ତ ସେ କହିଲେ କମ୍ ସେ କମ୍ ତ ଦିନରେ ଯୋଡ଼ିଏ ବି ହଉ ଭାତ ଯୋଡ଼ିଏ ଖାଇବା ଦରକାର, ଆଉ ସେ ଯାହା ଯାହା ମେଡ଼ିସିନ୍ ଫେଡ଼ିସିନ୍ ଦେଇଛନ୍ତି, ବଟ୍ ଏତେଳା ଯାକେ ବି ଏଇଟା ଆକ୍ଚୁଆଲି ହେଲାନି ଟାଇମ୍ ପାଖାପାଖି 5:30 ସନ୍ଧ୍ୟା, ଏତେଳା ଯାକେ ବି ସେ ଟେମ୍ପରେଚର କମିନି ସେମିତି 3 ଆପଣ ଏଇ ଆପଣ ଦେଖିବେ ଭିଡ଼ିଓ ଆଗକୁ ଅଛି, ଟେମ୍ପରେଚର ଟୋଟାଲି ବି କମିନି, ସେ 3-4 ଲେଖା ମାନେ ବ୍ଲାଙ୍କେଟ୍ ଘୋଡ଼େଇ ହେଇଛି, ହେଲେ ବି ତାକୁ ଶୀତ ପୁରା ଜୋରରେ କରୁଛି, ମାନେ ଗରମ କରୁଛି, ଆମକୁ ଝାଳ ବାହାରୁଛି ପ୍ରବଳ, ତାକୁ ଶୀତ ପ୍ରବଳ କରୁଛି, ତ ଏଇଭଳିଆ ଏଇଭଳିଆ ସେଇଥିପାଇଁ କିଛି ହେଇପାରୁନି। ଆଉ ଯାହା ତ ଆପଣମାନେ କ୍ଲିପ୍ ଦେଖିଥିବେ ଦେଖିଥିବେ କ'ଣ ମାନେ ଯାହା ୟା ପରେ ମୁଇଁ ପକେଇଦେବି, କିଛି କିଛି ଟିକେ ଟିକେ କ୍ଲିପ୍ କରିଦେଲୁ କ'ଣ ହେଇଥିଲା କ'ଣ ନାହିଁ ବୋଲି। ତ ଦେଖନ୍ତୁ ଏଇଟା ଆପଣମାନେ ଦେଖିପାରୁଥିବେ କି ବର୍ଷା କେଉଁଭଳି ଭାବରେ ଥରୁଥିଲା, ଆଉ ତାକୁ ଶୀତ ପ୍ରବଳ ପଡ଼ୁଥିଲା, ସେ 2-3 ଘୋଡ଼େଇ ହେଇଥିଲା ଫିର୍ ବି ଶୀତ ପଡ଼ୁଥିଲା, ଆଉ ତା ପାଖରେ ଏମିତି ମା ବାପା ରାତିଟା ସାରା ଜଗିକି ବୋଇଥିଲେ। ଏଇ ଜାଗାରେ ଆମେ ଡକ୍ଟରଙ୍କୁ ୱେଟ୍ କରିଥିଲୁ, ଡକ୍ଟର ଆସିବାରେ ବହୁତ ଲେଟ୍ କରିଥିଲେ ଆଜି, ଆଉ ଏଇ ଜାଗାରେ ବି ଦେଖିପାରୁଥିବେ ଆପଣମାନେ ତା ହାଲତ ପୁରା ଖରାପ ଥିଲା, ତ ସେ ଯେଉଁଠି ବି ପଡ଼ୁଥିଲା ହେଡ଼େ ଶୋଇ ପଡ଼ୁଥିଲା ସାଙ୍ଗେ ସାଙ୍ଗେ, ଏତେ ତା ଡିହାଇଡ୍ରେସନ୍ ହେଇଥିଲା, ଆଉ ଏବେ ଡକ୍ଟରଙ୍କୁ ଆମେ ଦେଖା କରିବା ପାଇଁ ଯାଉଥିଲୁ, ଆଉ ଡକ୍ଟର ତାପରେ ଏଇସବୁ ଯାହା ବି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଥିଲି ସେ ସବୁ କହିଲେ। ଅବସ୍ଥା ଆଉ ଟୋଟାଲି ବି ଭଲ ନାହିଁ, ସକାଳେ ଆପଣମାନେ ଯେମିତିକି ଦେଖିଦେବେ କି ମେଡ଼ିକାଲ ତାକୁ ନିଆହେଇଥିଲା, ବଟ�└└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 └

ଆଉ
ଯେତେ ଯାହା ଟୋଟାଲି ବି କିଛି ଖାଉନି କିଛି ନାହିଁ, ସଡନ କାଲି ରାତିରେ ହିଁ ଏମିତି ହେଇଛି, ଏଇଥିପାଇଁ ଆକ୍ଚୁଆଲି କିଛି କରିହେଉନି କିଛି ନାହିଁ। ଯେତେବେଳେ ଦେଖିବ ମାନେ ଶୀତରେ ଥରୁଛି ଖାଲି, ଏତେ ଗରମ କରୁଛି ସେ ଦେଖନ୍ତୁ, ତିନିଟା ଘୋଡ଼େ ହେଇଛି, ଏକ ଦୁଇ ତିନି ତିନିଟା, ପୁଣି ମୋଟା ମୋଟା ପୁରା, ମାନେ କେତେ ଜୋରରେ ଶୀତ କରୁଥିବ ତାକୁ ଭାବ। ଫ୍ୟାନ୍ ଲାଗିଛି, ଏସି ଲାଗିଛି, ହେଲେ କିଛି ବି ଚଲା ହେଇନି। ଅବସ୍ଥା ପୁରା ଖରାପ, ସଡନ ଆକ୍ଚୁଆଲି ଏମିତି ହେଇଛି, କଣ ହେଲା କେ ଜାଣି, କାଲି ରାତିରେ ଆମେ ଆଇଲୁ, ସଡନ ହେଲା। ହେଲେ ତ ଆପଣମାନେ କଣ କଣ ତା ସହ ଘଟୁଛି ଆଉ କଣ କଣ ମାନେ କେମିତି କେମିତି ସିଚୁଏସନ୍ ଏବେ ଚାଲିଛି, ସେଇଥିପାଇଁ ଆକ୍ଚୁଆଲି ଆମେ ବି କିଛି ବ୍ଲଗ୍ କରିପାରୁନୁ କି ଅଲଗା, ମୁଇଁ ତ ଅଲଗା କାମରେ ପଳାଉଛି, ସେଥିପାଇଁ ସେମାନେ କିଛି ବି ହେଲେ ଆଉ କରିପାରୁନାହାନ୍ତି ବ୍ଲଗ୍ର, ସେଇଥିପାଇଁ ବି ବ୍ଲଗ୍ ଆସୁନି ଆଉ ଏତେ। ଆଉ ଘର କାମ ବି ଚାଲିଛି, ଦେଖିପାରୁଛନ୍ତି ଘର କାମ ବି ଚାଲୁଛି, ଯେହେତୁ ମୋତେ ଏପଟେ ଟାଇମ୍ ଦେବାକୁ ପଡ଼ୁଛି ଯେତେ ଜଲ୍ଦି ଘର କମ୍ପ୍ଲିଟ୍ କରିବାର ଅଛି, ସେଇଥିପାଇଁ ଆଉ ଯାହା ୟା ପରେ ହବ ଆପଣମାନେ ଦେଖିବେ, ନହେଲେ ନାହିଁ ତ ନାହିଁ, ମାନେ କିଛି ଦିନ ଏଭଳିଆ ଏଭଳିଆରେ ଚାଲୁଛି, ବ୍ଲଗ୍ ଠିକ୍ରେ ହେଇପାରୁନି, ସବୁ ଆପଣମାନଙ୍କୁ ଆମେ କହୁଛୁ କି ନାହିଁ ଯେ ଜଲ୍ଦି ଜଲ୍ଦି ଭିଡ଼ିଓ ଆଇବ, ଜଲ୍ଦି ଜଲ୍ଦି ଭିଡ଼ିଓ ଆଇବ, ବଟ୍ କରି ହିଁ ହେଉନି ଏଇଭଳିଆ ସିଚୁଏସନ୍ ଥର ଥରେ। ତା ଆଜି ପାଇଁ ତ ଏତିକି ଆପଣମାନଙ୍କୁ ଜଣେଇ ଦେବାର ଥିଲା କି କ'ଣ ପାଇଁ ଭିଡ଼ିଓ ଆକ୍ଚୁଆଲି ଆଉନି, ତିନି ଦିନ ଚାରି ଦିନ ହେଲାନି ଭିଡ଼ିଓ କ'ଣ ପାଇଁ ପଡ଼ିନି, ସେଟା ତ ଅଲଗା ରିଜିନ୍ ଥିଲା, ବଟ୍ କାଲିଠୁ ତା ଦେହ ଖରାପ ହେଇଯାଇଛି, ସିରିୟସ୍ ପୁରା ହେଇଯାଇଛି, ସେଇଥିପାଇଁ ବି ଭିଡ଼ିଓ ଆଇପାରୁନି। ଆଉ ଯଦି ଆଜିର ଭିଡ଼ିଓଟି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ଦେହ ଭଲ ହେଲା ଖୁଣ୍କେ ପ୍ରାଙ୍କ ଭିଡ଼ିଓ ଆଇବ।